ଜଟଣୀ ଶରତ ପାଇକରା ଷ୍ଟାଡିୟମ ମୀନାବଜାରରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଲା ଇଲେକ୍ଟ୍ରିକ୍ ଖୁଣ୍ଟି। ଜଟଣୀରେ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ମହୋତ୍ସବ ଗତ 27 ତାରିଖରେ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 7 ତାରିଖରେ ଶେଷ ହେବ। ଏହି ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟା ଓ ରାତି ସମୟରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେଉଛି। ଏହି ଅବସରରେ ଜଟଣୀ ଶରତ ପାଇକରା ଷ୍ଟାଡିୟମରେ ଅନୁଷ୍ଠିତ ମୀନାବଜାର ଅପେରା ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରବଳ ଜନଗହଳି ହେଉଛି। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଶରତ ପାଇକରା ଷ୍ଟାଡିୟମ ମୀନାବଜାର ନିକଟରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଇଲେକ୍ଟ୍ରିକ୍ ଖୁଣ୍ଟ ହୁତୁ ହୁତୁ ହୋଇ ଜଳୁଥିବାର ଦେଖିବାକୁ ମିଳୁଥିଲା। ଏହି ଘଟଣା ରାତି 12:30 ସମୟରେ ଘଟିଥିବାର ସୂଚନା ମିଳିଛି।